ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଅମ୍ଳାନ ଫ୍ୟାକ୍ଟ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ବହୁତ ସାରା ଗ୍ରନ୍ଥ ରହିଛି ଆଉ ପୁରାଣ ପୋଥି ମଧ୍ୟ ରହିଛି, କିନ୍ତୁ ସବୁଠାରୁ ଅନ୍ୟତମ ପୁରାଣ ଯାହା ଆମେ ଆମ ପିଲାଦିନୁ ଶୁଣି ଆସିଛେ ଆଉ ଦୂରଦର୍ଶନରେ ଦେଖି ଆସିଛେ, ଆଉ ଦେଖିବା ସମୟରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିରେ ଟିଭି ଆଗରୁ ଉଠିବାକୁ ଇଚ୍ଛା ହେଉନଥିଲେ ମଧ୍ୟ ଆଜି ଆମେ ସେଇ ରାମାୟଣ ବିଷୟରେ କେତୋଟି କଥା ଜାଣିବା, ଯାହା କେବେ ପୁରାଣରୁ ନା ଟିଭିରୁ ଶୁଣିଛେ। ରାମାୟଣର ସେହି ଅଜଣା କଥା ଆଦି ଭିଡ଼ିଓରେ ଆମେ ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ତା ଆଗରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଏହିଭଳି ନୂଆ ନୂଆ ଫ୍ୟାକ୍ଟ ଷ୍ଟୋରି ଅପଡ଼େଟ୍ ହେବା ମାତ୍ରେ ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ ଆଉ ଆପଣ ଏମିତି ମଜାଦାର ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାମାୟଣକୁ ହିନ୍ଦୁ ଧର୍ମରେ ଏକ ବିଶିଷ୍ଟ ସ୍ଥାନ ଦିଆଯାଇଛି। ମନୁଷ୍ୟ ଜାତିର ଜୀବନ ଓ ସେମାନଙ୍କର କର୍ମ ବିଷୟରେ ଏକ ବିଶେଷ ଭାବରେ ବିବରଣୀ ଦିଆଯାଇଛି। ଏଥିରେ ଭଗବାନ ରାମ ଏବଂ ମାତା ସୀତାଙ୍କର ଜନ୍ମ ଏବଂ ଜୀବନ ବିଷୟରେ ବର୍ଣ୍ଣନା କରାଯାଇଛି। ଆମମାନଙ୍କ ଭିତରେ ଅଧିକାଂଶ ଲୋକ ରାମାୟଣ ବିଷୟରେ ଜାଣିଛନ୍ତି, କିନ୍ତୁ ଏଥିରେ ଥିବା କେତେକ ଘଟଣା ବିଷୟରେ ଅନେକ ଲୋକ ଜାଣିନାହାନ୍ତି। ତାହା ହେଉଛି, ସମସ୍ତେ ଜାଣିଛନ୍ତି କି ମୂଳ ରଚନା ରାମାୟଣ ବିଷୟରେ ଋଷି ବାଲ୍ମୀକି ହିଁ କରିଛନ୍ତି, କିନ୍ତୁ ଅନ୍ୟ ସନ୍ଥ ଆଉ ଅନ୍ୟ ପଣ୍ଡିତମାନଙ୍କ ଦ୍ୱାରା ମଧ୍ୟ ରାମାୟଣର ଅନ୍ୟ ସଂସ୍କରଣ କରାଯାଇଛି, ଯେମିତି ତୁଳସୀ ଦାସ, ସନ୍ଥ ଏକନାଥ ଇତ୍ୟାଦି। କିନ୍ତୁ ପ୍ରତ୍ୟେକ ସଂସ୍କରଣରେ ଅଲଗା ଅଲଗା ପ୍ରକାରର କାହାଣୀ ବର୍ଣ୍ଣନା କରାଯାଇଛି, କିନ୍ତୁ ସମସ୍ତଙ୍କ ମୂଳ ଲେଖା ସେଇ ଗୋଟିଏ। ନମ୍ବର 1, ରାମାୟଣର ପ୍ରତ୍ୟେକ 1000 ଶ୍ଲୋକ ପରେ ଆସୁଥିବା ଶ୍ଲୋକର ପ୍ରଥମ ଅକ୍ଷରରେ ଗାୟତ୍ରୀ ମନ୍ତ୍ର ସୃଷ୍ଟି ହେବ। ଗାୟତ୍ରୀ ମନ୍ତ୍ରରେ 24ଟି ଅକ୍ଷର ଅଛି ଆଉ ବାଲ୍ମୀକି ରାମାୟଣରେ 24000 ଶ୍ଲୋକ ଅଛି। ରାମାୟଣର ପ୍ରତ୍ୟେକ 1000 ଶ୍ଲୋକ ପରେ ଆସୁଥିବା ଶ୍ଲୋକର ପ୍ରଥମ ଅକ୍ଷରରେ ଗାୟତ୍ରୀ ମନ୍ତ୍ର ସୃଷ୍ଟି। ଏହି ମନ୍ତ୍ର ଏହି ପବିତ୍ର ମହାକାବ୍ୟର ସାରାଂଶ ଅଟେ। ଗାୟତ୍ରୀ ମନ୍ତ୍ରକୁ ସର୍ବପ୍ରଥମେ ଋକ୍ ବେଦରେ ଉଲ୍ଲେଖ କରାଯାଇଥିଲା। ନମ୍ବର 2, ପ୍ରଭୁ ଶ୍ରୀରାମ ଓ ତାଙ୍କ ଭାଇମାନଙ୍କର ଏକ ଭଉଣୀ ମଧ୍ୟ ଥିଲା। ଶ୍ରୀରାମ ଏବଂ ତାଙ୍କ ଭାଇ ଓ ମାତା ପିତାଙ୍କ ବିଷୟରେ ସମସ୍ତେ ପ୍ରାୟ ଜାଣିଛନ୍ତି, କିନ୍ତୁ ବହୁତ କମ୍ ଲୋକଙ୍କୁ ଏକଥା ଜଣା ଯେ ପ୍ରଭୁ ଶ୍ରୀରାମଙ୍କର ଗୋଟିଏ ଭଉଣୀ ମଧ୍ୟ ଥିଲା ଆଉ ତାଙ୍କର ନାମ ଶାନ୍ତା ଥିଲା। ସେ ବୟସରେ ଚାରି ଭାଇଙ୍କ ଠାରୁ ବଡ଼ ଥିଲେ। ତାଙ୍କର ମା କୌଶଲ୍ୟା ଥିଲେ। ଏହା ମାନ୍ୟତା ରହିଛି ଯେ ଦିନେ ଅଙ୍ଗ ଦେଶର ରାଜା ରୋମପଦ ଆଉ ତାଙ୍କର ରାଣୀ ବର୍ଷିଣୀ ଅଯୋଧ୍ୟା ଆସିଥିଲେ। ତାଙ୍କର କୌଣସି ସନ୍ତାନ ନଥିଲେ। କଥାବାର୍ତ୍ତା ମଧ୍ୟରେ ଯେତେବେଳେ ରାଜା ଦଶରଥଙ୍କୁ ଜଣାପଡ଼ିଲା କି ତାଙ୍କର କୌଣସି ସନ୍ତାନ ନାହିଁ ବୋଲି, ସେ ସେହି ସମୟରେ ତାଙ୍କୁ ବଚନ ଦେଲେ କି ତାଙ୍କ ଝିଅ ଶାନ୍ତାକୁ ତାଙ୍କ ସନ୍ତାନ ରୂପେ ଦେବା ପାଇଁ। ଆଉ ଏହା ଶୁଣି ରାଜା ରୋମପଦ ଆଉ ବର୍ଷିଣୀ ବହୁତ ଖୁସି ହୋଇଯାଇଥିଲେ। ସେମାନେ ବହୁତ ଗେହ୍ଲା ଆଉ ଭଲ ପାଇବା ଦେଇ ଶାନ୍ତାକୁ ବଡ଼ କରାଇଥିଲେ ଆଉ ମାତା ପିତାଙ୍କର ସମସ୍ତ କର୍ତ୍ତବ୍ୟ ତୁଲାଇଥିଲେ। ନମ୍ବର 3, ପ୍ରଭୁ ଶ୍ରୀରାମଙ୍କୁ ଆମେ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି ଜାଣିଛେ, କିନ୍ତୁ ଆପଣ କ'ଣ ଜାଣିଛନ୍ତି ତାଙ୍କର ଅନ୍ୟ ଭାଇମାନେ କାହାର ଅବତାର ଥିଲେ ବୋଲି? ରାମଙ୍କୁ ବିଷ୍ଣୁଙ୍କ ଅବତାର ମାନାଯାଉଛି, ସେହିଭଳି ଲକ୍ଷ୍ମଣଙ୍କୁ ଶେଷନାଗର ଅବତାର ବୋଲି ମାନାଯାଉଛି, ଯିଏ କ୍ଷୀରସାଗରରେ ଭଗବାନ ବିଷ୍ଣୁଙ୍କ ଆସନ ଥିଲେ, ଆଉ ଭରତର ଶତ୍ରୁଘ୍ନଙ୍କୁ କୃଷ୍ଣ ଭଗବାନଙ୍କ ହାତରେ ଥିବା ସୁଦର୍ଶନ ଚକ୍ର ଆଉ ଶଙ୍ଖ ଶୈଲ୍ୟଙ୍କ ଅବତାର ବୋଲି ବର୍ଣ୍ଣନା କରାଯାଇଛି। ନମ୍ବର 4, ସୀତାଙ୍କ ସ୍ୱୟଂବରରେ ପ୍ରୟୋଗ ହୋଇଥିବା ଧନୁର ନାମ କ'ଣ? ଆମ୍ଭମାନଙ୍କ ଭିତରୁ ଅଧିକାଂଶକୁ ଜଣା ଯେ ପ୍ରଭୁ ରାମ ଓ ମାତା ସୀତାଙ୍କର ବିବାହ ଏକ ସ୍ୱୟଂବରରେ ହୋଇଥିଲା, ଆଉ ଏହି ସ୍ୱୟଂବରରେ ଭଗବାନ ଶିବଙ୍କର ଧନୁକୁ ବ୍ୟବହାର କରାଯାଇଥିଲା, ଯାହାକୁ ସବୁ ରାଜକୁମାରମାନଙ୍କୁ ଭାଗ ନେବାକୁ ଦିଆଯାଇଥିଲା। କିନ୍ତୁ ବହୁତ କମ୍ ଲୋକଙ୍କୁ ଜଣାଥିବ ଭଗବାନ ଶିବଙ୍କର ଧନୁର ନାମ ପିନାକ ଥିଲା। ନମ୍ବର 5, 14 ବର୍ଷ ଅନିଦ୍ରା ଥିବା ଲକ୍ଷ୍ମଣ। ଏହା ମାନାଯାଏ ଯେ ବନବାସ ସମୟରେ 14 ବର୍ଷ ଅନିଦ୍ରା ଥିବା ଲକ୍ଷ୍ମଣ ନିଜ ଭାଇ ଶ୍ରୀରାମ ଓ ଭାଉଜ ମାତା ସୀତାଙ୍କର ରକ୍ଷା କରିବା ଉଦ୍ଦେଶ୍ୟରେ ସେ 14 ବର୍ଷ ପର୍ଯ୍ୟନ୍ତ ଅନିଦ୍ରା ଥିଲେ। ବନବାସର ପ୍ରଥମ ରାତ୍ରି ବେଳେ ଯେତେବେଳେ ତାଙ୍କର ଭାଇ ଓ ଭାଉଜ ଶୋଇପଡ଼ିଥିଲେ, ସେତେବେଳେ ନିଦ୍ରା ଦେବୀ ଲକ୍ଷ୍ମଣଙ୍କ ଆଗରେ ପ୍ରକଟ ହୋଇଥିଲେ। ଆଉ ସେହି ସମୟରେ ଲକ୍ଷ୍ମଣ ନିଦ୍ରା ଦେବୀଙ୍କୁ ଅନୁରୋଧ କରିଥିଲେ କି ତାଙ୍କୁ ଏମିତି ବରଦାନ ଦିଅନ୍ତୁ କି ବନବାସର 14 ବର୍ଷ ଯାଏଁ ତାଙ୍କୁ ନିଦ ନ ଆସୁ, ଆଉ ସେ ତାଙ୍କର ପ୍ରିୟ ଭାଇ ଓ ଭାଉଜଙ୍କର ରକ୍ଷା କରିପାରିବେ। ନିଦ୍ରା ଦେବୀ ତାଙ୍କ ଉପରେ ପ୍ରସନ୍ନ ହୋଇ କହିଲେ କି ତାଙ୍କ ବଦଳରେ ଆଉ କିଏ ଯଦି 14 ବର୍ଷ ଯାଏଁ ଶୋଇପାରିବ, ତାହେଲେ ତୁମକୁ ଏହି ବରଦାନ ମିଳିପାରିବ। ଏହାପରେ ଲକ୍ଷ୍ମଣଙ୍କ ପ୍ରାର୍ଥନା ପରେ ନିଦ୍ରା ଦେବୀ ଲକ୍ଷ୍ମଣଙ୍କ ପତ୍ନୀ ସୀତାଙ୍କ ଭଉଣୀ ଉର୍ମିଳାଙ୍କ ପାଖରେ ପହଞ୍ଚିଥିଲେ। ଉର୍ମିଳା ଲକ୍ଷ୍ମଣଙ୍କ ବଦଳରେ ଶୋଇବା ପାଇଁ ରାଜି ହୋଇଥିଲେ ଆଉ ପୁରା 14 ବର୍ଷ ଯାଏଁ ଶୋଇ ରହିଥିଲେ। ନମ୍ବର 6, ରାମ, ଲକ୍ଷ୍ମଣ ଓ ସୀତା ଯେଉଁ ଜଙ୍ଗଲରେ ରହୁଥିଲେ ତାର ନାମ କ'ଣ ଥିଲା? ଆମ୍ଭମାନଙ୍କ ଭିତରୁ ଅଧିକାଂଶ ଲୋକଙ୍କୁ ଜଣାଅଛି କି ରାମ, ଲକ୍ଷ୍ମଣ, ସୀତା କେତେ ବର୍ଷ ବନରେ ରହିଥିଲେ, କିନ୍ତୁ କିଛି ମାତ୍ରାରେ ଲୋକଙ୍କୁ ସେହି ବନର ନାଁ ଜଣାଥିବ। ଆଉ ସେହି ବନର ନାଁ ଦଣ୍ଡକାରଣ୍ୟ ଥିଲା, ଯେଉଁଥିରେ ରାମ, ଲକ୍ଷ୍ମଣ, ସୀତା 14 ବର୍ଷ ଯାଏଁ ବନରେ ବନବାସରେ ରହିଥିଲେ। ଏହି ଦଣ୍ଡକା ଅରଣ୍ୟ 35,600 ବର୍ଗ ମିଟରରେ ଅବସ୍ଥିତ ଥିଲା, ଯେଉଁଥିରେ ବର୍ତ୍ତମାନର ଛତିଶଗଡ଼, ଓଡ଼ିଶା, ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶର କିଛି କିଛି ଭାଗ ଅବସ୍ଥିତ ଥିଲା। ସେହି ସମୟରେ ଏହି ବନକୁ ସବୁଠାରୁ ବିପଦପୂର୍ଣ୍ଣ ମାନାଯାଉଥିଲା, କାରଣ ଏଠାରେ ସବୁଠାରୁ ଭୟଙ୍କର ରାକ୍ଷସମାନଙ୍କର ବାସସ୍ଥଳୀ ଥିଲା। ଏଥିପାଇଁ ଏହି ଅରଣ୍ୟର ନାଁ ଦଣ୍ଡକାରଣ୍ୟ ଥିଲା। ଦଣ୍ଡର ଅର୍ଥ ଦଣ୍ଡ ଦେବା ଆଉ ଅରଣ୍ୟର ଅର୍ଥ ବନ ଥିଲା। ନମ୍ବର 7, ରାବଣ ଜଣେ କୁଶଳୀ ବୀଣାବାଦକ ଥିଲେ। ରାବଣ ଜଣେ ଜ୍ଞାନୀ ଓ ବିଦ୍ୱାନ ଥିଲେ, ଆଉ ସେ ବେଦର ଅଧ୍ୟୟନ ମଧ୍ୟ କରିଥିଲେ। କିନ୍ତୁ କ'ଣ ଆପଣଙ୍କୁ ଜଣା କି ରାବଣର ଧ୍ୱଜାରେ ଏକ ପ୍ରତୀକ ଭାବରେ ବୀଣା କାହିଁକି ଥିଲା? କାରଣ ରାବଣ ଜଣେ କୁଶଳୀ ବୀଣାବାଦକ ଥିଲେ, ସେଥିପାଇଁ ତାଙ୍କ ଧ୍ୱଜାରେ ବୀଣା ଥିଲା। କିନ୍ତୁ ସେ ଏହାକୁ ଏତେ ଗୁରୁତ୍ୱ ଦେଉନଥିଲେ ସତ, କିନ୍ତୁ ସେ ଜଣେ ଦକ୍ଷ କୁଶଳୀ ବୀଣାବାଦକ ଥିଲେ। ନମ୍ବର 8, କୁମ୍ଭକର୍ଣ୍ଣ କ'ଣ ପାଇଁ 6 ମାସ ପର୍ଯ୍ୟନ୍ତ ଶୋଉଥିଲେ? ରାମାୟଣରେ ବର୍ଣ୍ଣିତ ଅଛି କି କୁମ୍ଭକର୍ଣ୍ଣ 6 ମାସ ପର୍ଯ୍ୟନ୍ତ ଶୋଉଥିଲେ ଆଉ ଗୋଟିଏ ଦିନ ଖାଇବା ପାଇଁ ଉଠୁଥିଲେ, ପୁଣି 6 ମାସ ପର୍ଯ୍ୟନ୍ତ ଶୋଉଥିଲେ। କିନ୍ତୁ ଆପଣଙ୍କୁ କ'ଣ ଜଣାଅଛି କି କୁମ୍ଭକର୍ଣ୍ଣ କ'ଣ ପାଇଁ ଆଉ କେମିତି 6 ମାସ ପର୍ଯ୍ୟନ୍ତ ଶୋଇ ରହୁଥିଲେ? ଦିନେ କୁମ୍ଭକର୍ଣ୍ଣ ଏକ ଯଜ୍ଞ କରୁଥିଲେ, ଆଉ ଯଜ୍ଞ ସମାପ୍ତି ହେବା ପରେ ବ୍ରହ୍ମଦେବ କୁମ୍ଭକର୍ଣ୍ଣ ଆଗରେ ପ୍ରକଟ ହେଲେ। ତାଙ୍କୁ କହିଲେ, କି ବର ମାଗୁଛୁ ମାଗ। ଆଉ ଏଇ କଥା ଇନ୍ଦ୍ରଦେବ ଦେଖି ଡରି ଯାଇଥିଲେ, କାରଣ ତାଙ୍କୁ ଡର ଥିଲା କି ସେ ଇନ୍ଦ୍ରାସନ ମାଗିଦେବେ ବୋଲି। ସେଥିପାଇଁ ସେ ମାତା ସରସ୍ୱତୀ ଦେବୀଙ୍କୁ ଅନୁରୋଧ କରିଥିଲେ କି ସେ କୁମ୍ଭକର୍ଣ୍ଣ କଣ୍ଠରେ ବିଜେ କରି ଇନ୍ଦ୍ରାସନ ବଦଳରେ ନିଦ୍ରାସନ ମାଗିବା ପାଇଁ। ଆଉ ଇନ୍ଦ୍ରଙ୍କ କ୍ରୋଧ ଯୋଗୁଁ କୁମ୍ଭକର୍ଣ୍ଣକୁ ନିଦ୍ରାସନ ପ୍ରାପ୍ତି ହୋଇଥିଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ପୁଣି ଦେଖାହେବା ଆସନ୍ତା ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।